ଆଉ ଗୋଟେ କଥା, ମୁଁ ଯେତେବେଳେ ଅବତାର ନେବି ସେତେବେଳେ ଆଣିଥିବ, ଏବେ ତ କିଛି ନାହିଁ, ରାବଣକୁ ମାରିଲେ ମୁଁ ପୁଣି ଯିବି ବୈକୁଣ୍ଠକୁ, ଆଉ କ'ଣ କରିବା? ତ ପ୍ରଭୁ ଯାଉଛନ୍ତି ବାଟରେ, ପ୍ରଭୁ ହନୁମନ୍ତଙ୍କୁ ପଠାଇଲେ, ହନୁମନ୍ତ ତୁମେ ଯାଉ ଟିକେ ଭରତକୁ ଖବର ଦେଇଦିଅ, ମୋର ଭରତ କ'ଣ କେମିତି ଥିବ? ଆହା ହା, ଭରତକୁ ଯେତେବେଳେ ଗଲେ ହନୁମନ୍ତ କହିଲେ ନା ମୁଁ ଯିବିନି, କାହିଁକି ଯିବନି? ନା ମୁଁ ଯେତେବେଳେ ବିଶଲ୍ୟ କରିଲେ ନେଇଯାଇଥିଲି ଗନ୍ଧମାର୍ଦ୍ଧନ ପର୍ବ, ଯେଉଁ ପାଟୁଣି ମାରିଛି ତୁମ ଭାଇ ଯାଇ ଦର ଯାଉ ଯାଇ ପୁଣି ମୋତେ ପଠାଉଛ, ପୁଣି ମୋତେ ପଠାଉଛ ପ୍ରଭୁ? ଆରେ ହନୁମନ୍ତ ତୁମେ ଯାଉ କିଛି କରିବନି, ଭରତ ସେମିତିଆ ନୁହଁ, ଭରତ ମୋର ଆତ୍ମା, ନା ପ୍ରଭୁ ଯିବିନି ମୁଁ, ପୁଣି ଯଦି କ'ଣ ମାରିଦେଲା ବୋଲେ ମୁଁ ପୁରା ସାଫ୍ ହେଇଯିବି, ଦରଜ ଟିକେ ଅଛି, ପୁଣି ଯଦି ମାରିଦେବ, ଯଦି ଯିବି ବିପ୍ର ବେଶରେ ଯିବି, ବ୍ରାହ୍ମଣ ବେଶରେ ଯିବି, ଏମିତି ବେଶରେ ଯିବି ନା? ସୁନ୍ଦର କଥାଟି ଆଲୋଚନା କରିବା, ତାପରେ ବିଶ୍ରାମ ଦେବା। ଭରତ ଦେଖନ୍ତୁ, ଭରତ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି କୋଉଟା? ସରଜ ନଦୀ କୂଳ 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 କୂଳ। ଭରତ ମନେ ମନେ ଚିନ୍ତା କରୁଛନ୍ତି, ଆଜି 14 ବର୍ଷ ପୁରିଯିବ, ମୋ ଭାଇ ଆଉ ଆସିବେ ଭାଇ ଆସିବେ ନାହିଁ। ତ ନଦୀକୁ ଯାଉଛନ୍ତି, ସରଜ ନଦୀ ଯେଉଁମାନେ ଅଯୋଧ୍ୟା ଯାଇଛନ୍ତି ଦେଖିଥିବେ, ଯେତେବେଳେ ସରଜ ନଦୀକୁ ଯାଉଛନ୍ତି ଭରତ, ମୁଁ ଏ ଜୀବନ ଆଉ ରଖିବି ନାହିଁ, ଏ ପ୍ରାଣ ବିସର୍ଜନ କରିଦେବି। ତ ଦୁଇଟା ଛୁଆ ଆସିଲେ, ଛୋଟ ଛୁଆ ଦୁଇଟା ଆସିଲେ, ନା ଭରତ ଲାଲ କାହିଁ ଆପଣ ଆତ୍ମହତ୍ୟା କରିବେ ନା? ମୋତେ ପ୍ରଭୁ ପାଶୁରି ଦେଲେ, ଆଜି 14 ବର୍ଷ ପୁରି ଆଉଛି, ପ୍ରଭୁ ଆସିବେ ନା? ଆତ୍ମହତ୍ୟା କାହିଁ କରିବେ ଆପଣ? ନା ଜୀବନ ରଖିକରି ଲାଭ କ'ଣ? ଲକ୍ଷ୍ମଣ ଧନ୍ୟ ହେଇଗଲା ଆଜି ପ୍ରଭୁଙ୍କର ସେବା କରି କରି। ତ ଭରତ କହିଲେ, ତୁମେ ଅଟକାଇବା ପାଇଁ ଦୁଇଟା ଛୁଆ ଛୁଆଁ ନାଇଁ, ଆମେ କେହି ନୁହଁ, କିନ୍ତୁ ଆପଣଙ୍କୁ ଆତ୍ମହତ୍ୟା କରିବାକୁ ଆମେ ଦେବୁ। ମଣିଷ ଜୀବନ କେତେ କଷ୍ଟରେ ମିଳେ। ସେମାନେ ଭରତ କହିଲେ, ତୁମେ ଅଟକାଇବା ପାଇଁ କିଏ? ସେମାନେ କ'ଣ କହିଲେ ଜାଣିଛୁ? ଆମେ ପ୍ରଭୁ ସିଦ୍ଧି କଠୋ ହଲଦୀ ଯେଉଁ ପୂଜା କରୁଥିଲେ, ଆମେ ଆଜି ଜୀବଦାନ ପାଇଁ ଯାଇଛୁ ବୋଲି ସଚିଦାନନ୍ଦ ଭଗବାନ କି ଯେଉଁ ଭରତ 14 ବର୍ଷ ଯାଏ ଯେଉଁ କଠୋ ପୂଜା କରୁଥିଲେ ପ୍ରଭୁଙ୍କର ପାଦୁକା, ସେ କଠୋଟା ଆଜି ଜୀବଦାନ ପାଇଁ ଯାଇଛନ୍ତି। ସେମାନେ କହୁଛନ୍ତି, ପ୍ରଭୁ ଆମକୁ ଏତେ ବର୍ଷ ପୂଜା କରିଛନ୍ତି, ଆମେ ଆପଣଙ୍କୁ ମରିବାକୁ ଦେବୁ? ଭରତ ମୁଣ୍ଡରେ ହାତ ଦେଲେ, କଠୁ ଭଗବାନଙ୍କର ପାଦୁକା ଆଜି ଜୀବଦାନ ପାଇଯାଇଛି, ଆଉ ମୁଁ ଜୀବନ ତ୍ୟାଗ କରିବିନି। ସେମାନେ କହିଛନ୍ତି, ସେମାନେ କହିଲେ, ପ୍ରଭୁ ଅଯୋଧ୍ୟା ପାଖକୁ ଆସିଲେ, ପ୍ରଭୁ ଆପଣ ଅଧର୍ଯ୍ୟ ହୁଅନ୍ତୁ ନାହିଁ।